ହ୍ୟାଲୋ ଫ୍ରେଣ୍ଡ, ଆଜି ହେଉଛି ଗଗଲେସ୍ ଚିକେନ୍ ଫ୍ରାଏ ହେଉଛି ଆମର ଷ୍ଟାର୍ଟ କରାଯାଉଛି। ଏବେ ତେଲ ପଡ଼ିବ, ତେଲ ଆମର ପଡ଼ିଗଲା। ଏବେ ପିଆଜ ପକାଇଦେବା, ଟିକେ ଟିକେ ଭୁଲ ହବ ଆଉ ଘାଣ୍ଟିଦେବା। ମସଲା ମସଲି ପକାଇଦେବା, ଲୁଣ ପକାଇବା, ହଳଦୀ ପକାଇବା, ଲଙ୍କା ପକାଇବା, ଗରମ ମସଲା ପକାଇବା, ଘାଣ୍ଟିଦେବା ଟିକେ। ପିଆଜ ଆମର ହେଇ ଆସିଲାଣି, ଅଦା ରସୁଣ ପକାଇଦେବା, ମିକ୍ସିଂ କରିଦେବା, ପାଞ୍ଚ ମିନିଟ୍ ଛାଡ଼ିଦେବା, ଏବେ ଢଙ୍କାଇ ଦେବା। ଅଦା ରସୁଣ ଆମର ହେଇଯାଇଛି, ଏବେ ଦେଖିଦେବା, ବିଲାତି ପକାଇଦେବା, ପାଞ୍ଚ ମିନିଟ୍ ଛାଡ଼ିଦେବା, ଦେଖ ଆଣିଦିଅ। ଆଉ ଟିକେ ପାଣି ଦେ, ଏବେ ଟିକେ ବିଲାତିଟାକୁ ଆମେ ଛାଡ଼ିଦେବା ସିଝିବା ପାଇଁ, ମକୁଦେବା। ଏବେ ବିଲାତି ଆମର ହେଇଯାଇଛି, ଦେଖ ମୋତେ। ଚିକେନ୍ଟା ପକାଇବା,
हेलो हाँ बोल ये अभी हमें चिकन डॉग मिक्सिंग करना हाँ चिकनटा सीझे छाड़ दबा चिकन सीझे आस चिकन पाँच मिनट छाड़ता चिकन ढाई आस देखिए चिकन टा सीझी आस पाँच दस मिनट लग गया चिकन टा जिते कसू से भल लग ढके पानी टा मर जा चिकेन टाइम आस देखा पानी मिला ना नहीं।